ନମସ୍କାର, ମୁଁ ଅଶୋକ ଦାସ। ଗୋଟେ ପଟେ ଦୁନିଆରେ ଯୁଦ୍ଧର ହାହାକାର ଭିତରେ ଆମେରିକା ଆଉ ଇରାନ ଘମାଘୋଟ ଲଢେଇ ଚାଲିଛି ଆଉ ଆମେରିକା ସେ ଯୁଦ୍ଧରେ ଫସିକି ରହିଲା ଭଳିଆ ଲାଗୁଛି। ଆଉ ଇରାନ କେତେବେଳେ ଇସ୍ରାଏଲ ଉପରେ, କେତେବେଳେ ସାଉଦି ଆରବ ଉପରେ, କେତେବେଳେ ଓମାନ ଉପରେ, କେତେବେଳେ ଦୁବାଇ ଉପରେ, କେତେବେଳେ କତାର ଉପରେ ବମ୍ ପକେଇ ଚାଲୁଛି। ସିଏ ବୁଝିପାରୁନି କଣ କରିବ, କିଏ ଶତ୍ରୁ, କିଏ ମିତ୍ର, କିଏ ଭାଇ, ସେ କିଛି ବୁଝୁନି। ଯାହା ଉପରେ ତା ଉପରେ ସେ ବମ୍ ପକେଇବାରେ ବ୍ୟସ୍ତ। ସେପଟେ ପାକିସ୍ତାନ ଆଫଗାନିସ୍ତାନ ଯୋଉ ଲଢେଇ ଚାଲିଛି, ଯୋଉ ନରହତ୍ୟା ଚାଲିଛି, ସେଥିରେ ପାକିସ୍ତାନ ବି ବୁଝିପାରୁନି ସେ କାହା ସହିତ ସାମିଲ ହବ। ଏପଟେ ଭାଇ, ସେପଟେ ମାଷ୍ଟର। ତେଣୁ ଉଭୟଙ୍କୁ କେମିତି କଣ କରିବ ସେ କଥା ବୁଝିପାରୁନି, କାରଣ ନିଜ ଦେଶର ଅବସ୍ଥା ଏଭଳି ଅବସ୍ଥା ଯେ ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ିଲାଣି। କିନ୍ତୁ ଆମ ଦେଶରେ ଦେଖିବାକୁ ଗଲେ ବିରୋଧୀ ଦଳ ମୋଦି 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 ଚିତ୍କାର କରିବାରେ ବ୍ୟସ୍ତ। କଂଗ୍ରେସ ଏଥିରେ ଭାବୁଛି ଯେ ଏଇ ସୁଯୋଗରେ, ଏଇ ହଚପଚ ଭିତରେ ମୁଁ ମୋଦି ଉପରେ ମୁଁ ରାଗ ସୁଝେଇଦେବି। ମୋଦି, ତମେ ସମଝୋତା କଲ। ମୋଦି, ତମେ ଟ୍ରମ୍ପକୁ ଡରିଗଲ। ମୋଦି, ତମେ ରୁଷରୁ ତେଲ କିଣିଲ ନାହିଁ। ମୋଦି, ତମେ ରୁଷକୁ ତେଲ କାହିଁ କିଣିଲ? ମୋଦି, ତମେ ଇସ୍ରାଏଲକୁ ସାଥ ଦେଲ। ମୋଦି, ତମେ ଖାମରେ ମଲା ବୋଲି କାହିଁ କାନ୍ଦିଲନି? ଆଉ ଦୁନିଆର ହାହାକାର ଭିତରେ ତମର କଣ କିଛି ଚିନ୍ତା ନାହିଁ? ତମେ ଖାଲି ମୋଦିଙ୍କ ପଛରେ ପଡିବ। ଏଇ କଣ ତମର ବିଚାର? ଏଇ କଣ ତମର ବ୍ୟବସ୍ଥା? କିଛି ତ ଲଜ୍ଜା କର ଭାଇ। ବିଚାର ଆପଣ ମାନଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦୁ ରାଷ୍ଟ୍ର।